Jay Jagannath. Welcome our YouTube channel Study Life. ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ପୂଜ୍ୟ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ସମଗ୍ର ଭାରତବର୍ଷରେ ପାଳିତ ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତର ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହି ପବିତ୍ର ଦିବସରେ ଚାଚା ନେହେରୁଙ୍କ ଜୀବନୀ ସାମ୍ୟକ ଉପରେ ଅବତରଣ ଦେବି। ଶିଶୁପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ ଥିଲା। ଜବାହରଲାଲ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ ଥିଲା। ଜବାହରଲାଲଙ୍କ ପିତା ଜଣେ ପ୍ରସିଦ୍ଧ ଓକିଲ ଥିଲେ। ତାଙ୍କ ପାଖରେ ଧନର ଅଭାବ ନଥିଲା। ତେଣୁ ସେ ଜବାହରଲାଲଙ୍କୁ ପାଠଶାଳାକୁ ନ ପଠାଇ ନିଜ ଘରେ ଶିକ୍ଷକ ନିଯୁକ୍ତି କରିଥିଲେ। ଜବାହର ମଧ୍ୟ ପାଠ ପଢ଼ିବା ସହିତ ଘୋଡ଼ା ଚଢ଼ିବା, ସନ୍ତରଣ କରିବା ଆଦି କାର୍ଯ୍ୟରେ ନିପୁଣତା ହାସଲ କରିଥିଲେ। ସେ ଲଣ୍ଡନ ଯାଇ ଓକିଲାତି ପଢ଼ି ଜଣେ ଦକ୍ଷ ବାରିଷ୍ଟର ଭାବେ ପରିଗଣିତ ହୋଇଥିଲେ। ପରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ବହୁବାର କାରାବରଣ କରିଥିଲେ। ଜବାହରଲାଲ ନେହେରୁ ଏବଂ ଅନ୍ୟ ମହାପୁରୁଷଙ୍କ ପ୍ରଚେଷ୍ଟା ଯୋଗୁଁ ଆମ ମାତୃଭୂମି ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହେଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ ହେଲା ପରେ ମଧ୍ୟ ଟିକିଏ ଅବସର ପାଇଲେ ସେ ଶିଶୁଙ୍କ ମେଳରେ ସମୟ ଅତିବାହିତ କରୁଥିଲେ। ଶିଶୁମାନଙ୍କ ପାଇଁ ସେ ଥିଲେ ଅତି ପ୍ରିୟ ଚାଚା ନେହେରୁ। ଶିଶୁମାନଙ୍କୁ ସେ ତାଙ୍କ ହୃଦୟଠାରୁ ବେଶୀ ଭଲ ପାଉଥିଲେ। କାରଣ ଦିନେ ତାଙ୍କର କାର ଧକ୍କାରେ ଗୋଲାପ ନାମକ ଶିଶୁର ମୃତ୍ୟୁ ହୋଇଥିଲା। ଜବାହରଲାଲ ନେହେରୁ ତାଙ୍କର ସ୍ମୃତିକୁ ବଞ୍ଚାଇ ରଖିବାକୁ ସାରା ଜୀବନ ପାଇଁ ନିଜ ପୋଷାକରେ ଥିବା ପକେଟରେ ଗୋଲାପ ଫୁଲ ରଖିଥାନ୍ତି। ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ 1974 ମସିହା ମେ 27 ତାରିଖ ଦିନ ଜବାହରଲାଲ ନେହେରୁଙ୍କ ପ୍ରାଣତ୍ୟାଗ କରିଥିଲେ। ଆଜିର ଏହି ପବିତ୍ର ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।